କରୁଛ? ଏ ରାଜ୍ୟରେ କିଛି ଗୋଟେ ବିପଦ ପଡ଼ିବ। ବିପଦ ପଡ଼ିଛି କି ବଡ଼ ତମ ଉପରେ ବଡ଼ ରାଣୀ। ହଁ ରାଣୀ ମା ବିପଦ କେବଳ ତମ ଉପରେ। ସେନାପତି ବିପଦ ପଡ଼ିଛି କେବଳ ମୋ ଉପରେ। ହେଲେ ସେନାପତି କଣ କହିବାକୁ ଚାହୁଁଛନ୍ତି ଅତି ଶୀଘ୍ର ପ୍ରକାଶ କରନ୍ତୁ। ମୁଁ ଯାହା କହିବି ସେଇ କଥା ଗୁଡ଼ା ବଡ଼ ଧୈର୍ଯ୍ୟ ଧରି ଶୁଣି ପାରିବେ। କଣ କହିବାକୁ ଚାହୁଁଛନ୍ତି କୁହନ୍ତୁ। ମୁଁ ଯାହା କହିବାକୁ ଆସିଛି ମୋ କଥା ଶୁଣିଲେ ସେନାପତି ଅବଳଙ୍କ ବାଦ ତଳର ମାଟି ଖସିଯିବ ବଡ଼ ରାଣୀ। ଆକାଶ ଫାଟିଯିବ ବଡ଼ ରାଣୀ। ସେନାପତି ଆପଣଙ୍କ କଥା ଶୁଣିଲେ ମୋ ପାଦ ତଳର ମାଟି ଖସିଯିବ। ସେନାପତି ଆପଣ କଣ କହିବାକୁ ଚାହୁଁଛନ୍ତି ଅତି ଶୀଘ୍ର ପ୍ରକାଶ କରନ୍ତୁ। ତାହେଲେ ଶୁଣିବ ତାହେଲେ କୁହନ୍ତୁ। ତାହେଲେ କହିଦଉଛି ମନ ଦେଇ ଶୁଣି ନିଅ। ଠିକ ଅଛି ମୁଁ ମନ ଦେଇକି ଶୁଣୁଛି। गिरीश का गाना सुनेगा। ତାହେଲେ ଶୁଣ ବଡ଼ ତାହେଲେ କୁହନ୍ତୁ ସେନାପତି। ଶୁଣ ଶୁଣ ଆଲୋ ବଡ଼ ରାଣୀ। କୁହନ୍ତୁ ସେନାପତି କୁହନ୍ତୁ କୁହନ୍ତୁ। ଶୁଣ ଶୁଣ ଆଲୋ ବଡ଼ ରାଣୀ ମୋର କହିବା ବାଣୀ। ସେନାପତି ମୋର ଝିଅ ତନୁ ପ୍ରଭା ସାଥୀ ତନ୍ମୟ ପ୍ରେମ କଲାଣି। ଶୁଣ ଶୁଣ ଆଲୋ ବଡ଼ ରାଣୀ। ଶୁଣ ଶୁଣ ଆଲୋ ବଡ଼ ରାଣୀ ମୋର କହିବା ବାଣୀ। ଶୁଣ ଶୁଣ ଆଲୋ ବଡ଼ ରାଣୀ ମୋର କହିବା ବାଣୀ। ମୋର ଝିଅ ତନୁ ପ୍ରଭା ସାଥୀ ତନ୍ମୟ ପ୍ରେମ କଲାଣି। ମୋର ଝିଅ ତନୁ ପ୍ରଭା ସାଥୀ ତନ୍ମୟ ପ୍ରେମ କଲାଣି। ଶୁଣ ଶୁଣ ଆଲୋ ବଡ଼ ରାଣୀ। ଶୁଣ ଶୁଣ ଆଲୋ ବଡ଼ ରାଣୀ ମୋର କହିବା ବାଣୀ। ଶୁଣ ଶୁଣ ଆଲୋ ବଡ଼ ରାଣୀ ମୋର କହିବା ବାଣୀ। ମୋର ଝିଅ ତନୁ ପ୍ରଭା ସାଥୀ ତନ୍ମୟ ପ୍ରେମ କଲାଣି। ମୋର ଝିଅ ତନୁ ପ୍ରଭା ସାଥୀ ତନ୍ମୟ ପ୍ରେମ କଲାଣି। ସବୁ କଥା ମିଥ୍ୟା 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 ମିଥ୍ୟା। ନାଇଁ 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 ବଡ଼ ରାଣୀ ଏ ସବୁ କଥାଟା ସମ୍ପୂର୍ଣ୍ଣ ଭାବରେ ସତ କଥା ବଡ଼ ରାଣୀ। ହେଲେ ସେନାପତି ଆପଣଙ୍କ ଝିଅ ସହିତ ମୋ ପୁଅର ବିବାହ ପ୍ରସ୍ତାବଟା ଠିକ ହେଇସାରିଛି। ସେଇଥିପାଇଁ ତ ଥାଇ ଆସିଛି ତମରି ପାଖକୁ ବଡ଼ ରାଣୀ। ସେଇ କଥା ପାଇଁ ସେଇ ମାନେ ତ ପୁତ୍ର ତନ୍ମୟ ମୋ ଝିଅ ତନୁକୁ ଏମିତି ପ୍ରେମ କରେ। ସେ ଯଦି ଗଲେ ରାଜା ବିଜୟ ସେନ ନିଶ୍ଚୟ ସେ ପାଣିତ ପୁତ୍ର ତନ୍ମୟକୁ এই রাজ্যরে রাজা করাই দেবে। ও সে যদি রাজ্যরে রাজা হয়ে তোমার অবস্থা কোন হব জানি পারুছ তো বড় রানী।
ସେନାପତି ମୋର ଅବସ୍ଥା କ'ଣ ହବ ଆପଣ କୁହନ୍ତୁ ସେନାପତି ଆପଣ କୁହନ୍ତୁ ଶୁଣିବ ତାହେଲେ କୁହନ୍ତୁ ତମ ଅବସ୍ଥା କଥା ମଧ୍ୟ ତମେ ଶୁଣିପାରିବ ତାହେଲେ କୁହନ୍ତୁ ସେନାପତି କୁହନ୍ତୁ ତାହେଲେ କହିଦଉଛି ମନ ଦେଇ ଶୁଣ ଠିକ ଅଛି ମୁଁ ମନ ଦେଇକି ଶୁଣୁଛି ଚାଷୀ ପୁଅ ଚୋତି ବାହାଇଣ ଏ ରାଜ୍ୟରେ ରାଜା ହେଲେ ତମେ ଭିକାରୁଣୀ ପୁତ୍ର ସହ ପୁଣି ଭିକ ମାଗିବ ରାଜ୍ୟରେ ଚାଷୀ ପୁଅ ଚୋତି ବାହାଇଣ ଏ ରାଜ୍ୟରେ ରାଜା ହେଲେ ତମେ ଭିକାରୁଣୀ ପୁତ୍ର ସହ ପୁଣି ଭିକ ମାଗିବ ରାଜ୍ୟରେ ତୋ କଥା ଯଦି ବୁଝିବ ମୋ କଥା ଯଦି ବୁଝିବ ହେବ ମୋ ସମୁଦୁଣୀ ମୋ କଥା ଯଦି ବୁଝିବ ହେବ ମୋ ସମୁଦୁଣୀ ମୋର ଝିଅ ତନୁ ପ୍ରଭାସାନ୍ତି ତନ୍ମୟ ପ୍ରେମ କଲାଣି ମୋର ଝିଅ ତନୁ ପ୍ରଭାସାନ୍ତି ତନ୍ମୟ ପ୍ରେମ କଲାଣି ଶୁଣ ଶୁଣ ଆଲୋ ବଡ଼ ରାଣୀ ଶୁଣ ଶୁଣ ଆଲୋ ବଡ଼ ରାଣୀ ମୋର କହିବା ପାଣି ଶୁଣ ଶୁଣ ଆଲୋ ବଡ଼ ରାଣୀ ମୋର କହିବା ପାଣି ମୋର ଝିଅ ତନୁ ପ୍ରଭାସାନ୍ତି ତନ୍ମୟ ପ୍ରେମ କଲାଣି ମୋର ଝିଅ ତନୁ ପ୍ରଭାସାନ୍ତି ତନ୍ମୟ ପ୍ରେମ କଲାଣି ମୋର ଝିଅ ତନୁ ପ୍ରଭାସାନ୍ତି ତନ୍ମୟ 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 তন্ময় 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 প্রেম কল্যাণে হ্যালো বড় সেনাপতি আরে সেই পালিত পুত্র তন্ময় যদি এ রাজ্যের রাজা হইগুলি রাজা ହେଇଗଲେ তমে নিশ্চয় দাণ্ডর ভিক্ষারুণী হইଯିବ বড় রণে ହେଲେ ତମେ ତ ଏଇ ରାଜ୍ୟର ଦାଣ୍ଡ ଦାଣ୍ଡ ଦ୍ୱାର ଦ୍ୱାର ବୁଲିବି ଭିକ ମାଗି ତମ ଜୀବନଟା ବସି ପାରିବ ସେନାପତି ହେଲେ ତମେ ହଉଛ ଗୋଟାଏ ମା ମୁଁ ହଉଛି ଗୋଟାଏ ମା ଗୋଟାଏ ମା ହେଇ କଣ ନିଜ ପୁତ୍ରକୁ ଏଇ ରାଜ୍ୟର ଦାଣ୍ଡ ଦାଣ୍ଡ ଦ୍ୱାର ଦ୍ୱାର ବୁଲି ଭିକ ମାଗିବା କଣ ନିଜ ଆଖିରେ ଦେଖି ପାରିବ କି ବଡ଼ ରାଣୀ ହେଲେ କ'ଣ କରିବି ସେନାପତି ମୋ ସ୍ୱାମୀ 10 ଦିଗ 10 ପାଲ ସାକ୍ଷୀ ରଖି ସେ ମା ଚଉଦ ପୁଅକୁ ଏ ରାଜ୍ୟରେ ରାଜ୍ୟ ସିଂହାସନ ଦେବା ପାଇଁ ସତ୍ୟ କରିଅଛନ୍ତି ନିଶ୍ଚୟ ନିଶ୍ଚୟ ରାଜା ବିଜୟସେନ 10 ଦିଗ 10 ବେଳକୁ ସାକ୍ଷୀ ରଖି ତମର ସେ ପାଳିତ ପୁତ୍ର ତନ୍ମୟକୁ ଏଇ ରାଜ୍ୟରେ ରାଜା କରିବା ପାଇଁ ସତ୍ୟ କରିଛନ୍ତି ସତ୍ୟ କରିଛନ୍ତି ହେଲେ ଆପଣ ତ ସତ୍ୟ କରିନାହାନ୍ତି ବଡ଼ ରାଣୀ ଆପଣଙ୍କ ଭୀମା ପୁତ୍ର ପ୍ରତି ଏମିତି ଅନ୍ୟାୟ କାହିଁକି ହେଲେ ସେନାପତି କ'ଣ କରିବି କୁଆଡ଼େ ଯିବି ମୋର କିଛି ବୁଦ୍ଧି ବାଟ ଦିଶୁନି ହେଲେ ସେନାପତି ଆପଣ ତ ହେଉଛନ୍ତି ଏ ରାଜ୍ୟର ମୁଖ୍ୟ ସେନାପତି କ'ଣ ଆପଣଙ୍କ ପାଖରେ ଉପାୟ ଅଛି ଉପାୟଟା ଅଛି ବଡ଼ ରାଣୀ ଉପାୟ ନିଶ୍ଚୟ ଅଛି କ'ଣ କହିଲ ଆପଣଙ୍କ ପାଖରେ ଉପାୟ ଅଛି ଅଛି ହେଲେ ସେ ଉପାୟଟା କ'ଣ ଅତି ଶୀଘ୍ର ପ୍ରକାଶ କରନ୍ତୁ ସେନାପତି ନାଇଁ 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 ବଡ଼ ରାଣୀ ଏ ଉପାୟଟା ମୁଁ ତମ ଆଗରେ କେବେ ହେଲେ ପ୍ରକାଶ କରିପାରିବି କାହିଁକି ନା ସେ ଉପାୟ ଶୁଣିବା ପୂର୍ବରୁ ତମକୁ ଉଠେଇ ସତ୍ୟ କରିବାକୁ ପଡିବ ମୋତେ ପୁଣି ସତ୍ୟ କରିବାକୁ ହବ ଆଉ ସେ ସତ୍ୟ ହେଉଛି ମୁଁ ଯାହା କହିବି ତମକୁ ଠିକ ସେଇଆ କରିବାକୁ ପଡିବ ଆଉ ତମେ ଯଦି ମୋ କହିବା ଅନୁସାରେ କାର୍ଯ୍ୟଟା କରିଦେଲେ ସେନାପତି ନିଶ୍ଚୟ ତମ ପତ୍ର ବିନୟ ହେଇଯିବ এই উদয়গড় সাম্রাজ্যর মহারাজ ଆଉ ତମେ ହେଇଯିବ ଏଇ ଉଦୟଗଡ଼ ସାମ୍ରାଜ୍ୟର ରାଜ୍ୟମାତ ସେନାପତି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ଆପଣଙ୍କ କଥିତ ଅନୁସାରେ ସେ କାର୍ଯ୍ୟ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି କହୁଛ ବଡ଼ରାଣୀ ସେନାପତି ତାହେଲେ ମୁଁ ଯାହା କହିବି ତମେ କଣ ସେ କାର୍ଯ୍ୟ କରିପାରିବ କହିଲି ନା ଆପଣଙ୍କ କଥିତ ଅନୁସାରେ ସେ କାର୍ଯ୍ୟ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି ତାହେଲେ ଶୁଣ ସେ ଉପାୟଟା ତାହେଲେ କୁହନ୍ତୁ ମୋ ଝିଅ ତନୁକୁ ତମର ସେ ପାଳିତ ପୁତ୍ର ତନ୍ମୟଟା ସେ ପୁଷ୍ପ ତନୁରେ
ପ୍ରେମ କରୁଛି ପ୍ରେମ କରୁଛି ଆମ ତିନି ଜଣଙ୍କୁ ସେଇ ପୁଷ୍ପୋଦ୍ୟାନକୁ ଯିବାକୁ ପଡ଼ିବ ହବ ସେନାପତି ଆଉ ସେ ପୁଷ୍ପୋଦ୍ୟାନକୁ ଯାଇ ଯାଇ ସେଇଠି ସେ ଦୁହିଁଙ୍କ ପ୍ରେମକୁ ଯେମିତି ହେଲେ ମଧ୍ୟ ଭାଙ୍ଗିବାକୁ ପଡ଼ିବ ବଡ଼ ରାଣୀ ସେନାପତି ସେ ମା ଚନ୍ଦ ପୁଅ ଆଉ ଆପଣଙ୍କ ଝିଅର ପ୍ରେମକୁ ଆମକୁ ଭାଙ୍ଗିବାକୁ ହବ ତମେ ତ ସତରେ କାର୍ଯ୍ୟ କରିପାରିବ ସେନାପତି କହିଲି ନା ଆପଣଙ୍କ କଥିତ ଅନୁସାରେ ସେ କାର୍ଯ୍ୟ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି ତାହେଲେ ଏଠି ଆଉ ସମୟ ନଷ୍ଟ କରିବାନି ସେନାପତି ଅବିଳମ୍ବ ଚାଲିଯିବ ସେ ପୁଷ୍ପ ଉଦ୍ୟାନକୁ ଠିକ ଅଛି ସେନାପତି ତାହେଲେ ଅସ ବଡ଼ ରାଣୀ ତେବେ ଚାଲନ୍ତୁ ସେନାପତି ଅସ ରମେୟ আরে ଝିଅ କଥା ଦେଇ ଯାଇଥିଲି ଏଇ ପୁଷ୍ପଦେବ ଆସିବା ହେଲେ ପର୍ଯ୍ୟନ୍ତ ଆସିନାହାନ୍ତି କାହିଁକି ତନ ଆଲେ ହେ ତନ ତନଲ ପଦ୍ମର ପାଖୁଡ଼ା ପରି ଦିଟି ହାତର ପାପୁଲି ଏ ତ ମୋ ତନଙ୍କ ହାତ ପାପୁଲି ଆରେ ପଛପଟେ କାହିଁ ଛିଡ଼ା ହେଇଛ ନା ଆସ ନା ସାମ୍ନାକୁ ଆସ ଆରେ ଆଉ କେତେ ସମୟ ଅପେକ୍ଷା କରିବା ପାଇଁ ପଡ଼ିଥାନ୍ତା କହିଲେ ଦେଖି କଣ ହେଲା କ'ଣ ହେଲା ଯେ ଯେ ହଁ ଆରେ ଅପେକ୍ଷାରତ ହିଁ ବୁଝିପାରି ଅପେକ୍ଷା କରିବା କେତେ କଷ୍ଟ ଏଇ କୁହ ଭଲ ପାଇଲେ ନା ହଁ? କେତେ କଷ୍ଟ କେତେ ଯନ୍ତ୍ରଣା ସହିବାକୁ ହୁଏ ତମକୁ କଣ ଜଣା ନାହିଁ ଆହା ହଁ ଭଲ ପାଇଲେ କଷ୍ଟ ଯନ୍ତ୍ରଣା ସହିବା ପାଇଁ ପଡ଼େ ହଁ ତାହେଲେ ଦରକାର ନାହିଁ ରେ ବାବା ସେ ତମର ଭଲ ପାଇବା ଏଇ କୁହ ତମତେ କେତେ ଭଲ ପା ଯେତେ ଆରେ ହଁ ଭଲ ପାଇବା ହେଉଛି ଭଗବାନଙ୍କ ବରଦାନ ତାକୁ ଯଦି ବର୍ଣ୍ଣନା କରିବ ଅବର୍ଣ୍ଣନୀୟ କଥନୀୟ ଅମାପ ଅସୀମ ତନଲ ହଁ କ'ଣ ବିଶ୍ୱାସ ହଉନି ନାଇଁ ହଁ ମୋ ମସ୍ତକ ଉପରେ ହାତ ରଖି କୁହ ହାଲୋ ଆରେ ହଁ ମୁଁ ତୁମ ମସ୍ତକ ଉପରେ ମୋ ହସ୍ତ ରଖି କହୁଛି ତନୁ ସାତ ଜନ୍ମ କ'ଣ ଜନ୍ମ ଜନ୍ମ ପର୍ଯ୍ୟନ୍ତ ତମ ହସ୍ତ ଛାଡ଼ିବିନି ଥରେ ହେଲା ତ ହଁ ଏଇ କୁହ ଛାଡ଼ ନା କାହିଁକି ଛାଡ଼ ମତେ ଲାଜ ମାଡୁଛି ଲାଜ ମାରୁଛି ଛାଡ଼ ଆହା ଛାଡ଼ ଏଇ କିଛି ସମୟ ପୂର୍ବରୁ ପରା ତୁମ ପ୍ରେମଟା ଉଛୁଲି ପଡୁଥିଲା ଆଉ ଏବେ ଲାଜେଇ ଯାଉଛ ଆଲେ ତନୁ ତନଲ ତୁମ ପ୍ରେମ ସାଗରୀ ପିଆ ସତେ ମୁଁ ବୁଡ଼ି ଯାଇଛି লা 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 দানা দানা রে তোমা প্রেম সাগরী প্রিয়া সতে মো বুড়ি যাইছে অভিমান ন কর হে সাথী অভিমান ন কর হে সাথী আস প্রেমে
ଯିବା ମାତି ତୁମ ପ୍ରେମ ସାଗରୀ ପ୍ରିୟା ସତେ ମୁଁ ବୁଡ଼ି ଯାଇଛି ତୁମ ପ୍ରେମ ସାଗରୀ ପ୍ରିୟା ସତେ ମୁଁ ବୁଡ଼ି ଯାଇଛି ପ୍ରେମ ସାଗରୀ ପ୍ରିୟା ସତେ ମୁଁ ବୁଡ଼ି ଯାଇଛି ତୁମ ପ୍ରେମ ସାଗରୀ ପ୍ରିୟା ସତେ ମୁଁ ବୁଡ଼ି ଯାଇଛି অভিমান ন কর হে সাথ অভিমান ন কর হে সাথ আস প্রেমে তুই জীবা তুম প্রেম সাগরী প্রিয়া সাথে মু ভুলি যাইছি তুম প্রেম সাগরী প্রিয়া সাথে মু ভুলি যাইছি ଆଜି ଦିନ ତ ତମେ ହେଲ ମୋ ଦେବତା ଆଉ ଆଉ ମୁଁ ତମ ପୂଜାରିଣୀ এই কথা ମୋ ପୂଜାରିଣୀ ତୁମେ ମୋ ଦେବତା ଦେଖିବା ପ୍ରେମ କବିତା ସାତ ଜନମର ସାଥୀ ମୁଁ ତୁମର କଥା ଦେବି ଚୁରି ମୋ ପୂଜାରିଣୀ ତୁମେ ମୋ ଦେବତା ଦେଖିବା ପ୍ରେମ କବିତା ସାତ ଜନମର ସାଥୀ ମୁଁ ତୁମର କଥା ଦେବି ଚୁରି सपन है पुराण हरि देवेंद्र कहूची तुम प्रेम सागरी प्रिया सते मो बुड़ी जाईची अभिमान न कर हे साथ अभिमान न कर हे साथ आस प्रेमे दुहे जीवा माती तुम प्रेम सागरी प्रिया सते मो बुड़ी जाईची तुम प्रेम सागरी प्रिया सते मु बुड़ी जाईची समय अतिबाहित होता है बसिलानी मते जीवा पे पड़िगलो हां ଏନେ ତ ଆସୁଛି ନା ଯିବା ପାଇଁ ଏତେ ତରତର ହଉଛି ଆରେ କାହିଁକି? ଆସନ୍ତା କାଲି ପ୍ରଭାତ ବିବାହ ପ୍ରସ୍ତାବରେ ପହଞ୍ଚିବି ତୁମ ଗୃହେ ସତ କହୁଛ ଆରେ ହଁ ମତେ ତ ବିଶ୍ୱାସ ହଉନି। ବିଶ୍ୱାସ আমার চলো হরম চাতা ওরে পুষ্পদ্দনକୁ ଆସି ମୋ ଝିଅ ସହିତ ତୁ ପ୍ରେମ କରୁଛୁ ବାପା ବାପା ତାଙ୍କର କି ଦୋଷ ନାହିଁ ବାପା ସବୁ ଦୋଷ ମୋର ବାପା ସବୁ ଦୋଷ ମୋର। চুপ কর অলক্ষণী কোলা কলঙ্কিনী ওরে মো তোতে এডেটি বেলরে বসে পড়ি এতে বড় করেছে বাপা ଆଉ କେତେ ବିଶ୍ୱାସ କରି ଏ ଅରଣ୍ୟ ମଧ୍ୟକୁ ତୋତେ ପୁଷ୍ପ ତୋଳିବା ପାଇଁ ପଠାଇଥିଲି ହେଲେ ତୁ ସେ ପୁଷ୍ପ ତୋଳିବା ବଦଳରେ ଗୋଟାଏ ଯାଯାବର ପୁରୁଷ ସହିତ ଏ ଉଦ୍ୟାନ ମଧ୍ୟକୁ ଆସି ତୁ
প্রেম করো ছড়েবে নে তম দুহিঙ্গ মো ছড়িবে নে হলো হে বড় রানী সেনাপতি আরে দেখো তম সে যজ্ঞ পুত্রর কারনামাণ দেখো আরে ভাল করে বুঝাই দিও সে যেମିତି ମୋ ଝିଅକୁ ଛାଡ଼ି ଏଇ ଜାଗା ଛାଡ଼ି ଚାଲି ଯାଉ বাবা ତା ନହେଲେ ତମ ଆଖି ଆଗୁରି ତମର ସେ ଯଜ୍ଞ ପୁତ୍ରକୁ ମୁଁ ମାରିଦେବି ବଡ଼ ରାଣୀ ସେନାପତି ମୋ ପୁଅକୁ ବୁଝେଇ ଦଉଛି ଆରେ ବୁଝାଅ ରାଣୀମା। ଏ କୁଲାଙ୍ଗର ଏ ତୁ କଣ କଲୁ ଆମ ମାନ ସମ୍ମାନକୁ ସବୁ ମାଟିରେ ମିଶାଇ ଦେଇଛୁ ଯେଉଁ ଝିଅ ସହିତ ତୁ ପ୍ରେମ କରୁଛୁ ନା ଯେଉଁ ଝିଅ ସହିତ ତୁ ପ୍ରେମ କରୁଛୁ ନା ଏ ଝିଅ ସହିତ ତୋ ସାନ ଭାଇର ବିବାହ ପ୍ରସ୍ତାବଟା ଠିକ ହେଇସାରିଛି ନା ଆପଣ କଣ କହୁଛନ୍ତି ବଡ଼ ମା? ଆଉ ତୁ ଉପମାନରେ ଆସି ନାନା ନାନା ଗୀତ ଗାଉଛୁ ତତେ ଟିକେ ଲାଜ ଲାଗୁନି ଆମ ମାନ ସମ୍ମାନକୁ ସବୁ ମାଟିରେ ମିଶାଇ ଦେଇଛୁ ବଡ଼ ମା ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି ବଡ଼ ମା ମୁଁ କିଛି ବଡ଼ ମା କଣ କହୁଛୁ ବଡ଼ ମା ଆରେ ମୁଁ ତୋର ମା ନୁହଁ ନା ମୁଁ ତୋର ବଡ଼ ମା ନୁହଁ ନା ତୁ ଏ ରାଜ୍ୟର ଜଣେ ରାଜ୍ୟ ପୁଅ ନୁହଁ ତୁ ହଉଛୁ ଏ ରାଜ୍ୟର ଜଣେ ପାଳିତ ପୁଅ ଯାହାର ମାର ଠିକଣା ନାହିଁ ଯାହାର ବାପାର ଠିକଣା ନାହିଁ ଯାହାର ଗାଁର ଠିକଣା ନାହିଁ ସେ କେମିତି ହେଲା ରାଜ୍ୟ ପୁଅ ତୁ ଗୋଟାଏ ହଉଛୁ ଚାରଜ ସନ୍ତାନ ଆପଣ କଣ କହୁଛନ୍ତି ବଡ଼ ମା? ଆପଣ ପରା ମତେ ପିଲାଟି ଦିନରୁ ପାଖେଇ କୋଳି ମଣିଷ କରିଛନ୍ତି ଆଉ ଆପଣ ମତେ ଆଜି ଜାରଜ ବୋଲି କହୁଛନ୍ତି। ହଁ ହଁ ତୁ ଗୋଟାଏ ହଉଛୁ ଚାରଜ ନାଇଁ ତମରି ଅଯୋଗ୍ୟ ପୁତ୍ର ମୋ ଗର୍ଭରୁ ଜନ୍ମ ନେଇଥାନ୍ତା ତାହେଲେ ମୁଁ ତତେ କଣ କରିଥାନ୍ତି ଜାଣିଛୁ ବଡ଼ ମା ମୁଁ ତତେ ତଣ୍ଟି ଚିପି ମାରି ଦେଇଥାନ୍ତି ଆପଣ କଣ କହୁଛନ୍ତି ବଡ଼ ମା? ଆପଣଙ୍କ ପାଟିରୁ ବାହାରୁଥିବା ଗୋଟିଏ ଗୋଟିଏ ଶବ୍ଦ ଏ ମୋ ହୃଦୟକୁ କଷ୍ଟ ଦଉଛି ତୋ ବଡ଼ ମା ଠିକ କହୁଛନ୍ତି ନା ଆରେ ତୁ ଭାବୁଛୁ ତୁ ହେଉଛୁ ରାଜା ବିଜୟେଶ୍ୱରଙ୍କର ନିଜ ଔରସରେ ଜନ୍ମିତ ପୁତ୍ର ହଁ ନାଇଁ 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 ଭାଇ ତୁ କେବେ ରାଜା ବିଜୟେଶ୍ୱରଙ୍କର ନିଜ ରକ୍ତ ନିଜ ମାଂସ ନିଜ ଔରସରେ ଜନ୍ମିତ ପୁତ୍ର ନୁହଁ ତୁ ହଉଛୁ ଗୋଟାଏ ଏ ରାଜ୍ୟର ପାଳିତ ପୁତ୍ର ନା ଆଉ ସତ କହିବାକୁ ଗଲେ ତୁ ହଉଛୁ ଗୋଟାଏ ଜାରଜ ସନ୍ତାନ ମୁଁ ଜାରଜ ନୁହଁ ଆଉ ତୋ ପରି ଗୋଟେ ଜାରଜକୁ କେବଳ ମୋ ଝିଅକୁ ତୁ ହାତରେ ଟେକି ଦେଇପାରିବି ମୁଁ ତୋତେ ଭଲରେ ଭଲରେ କହୁଛି ମୋ ଝିଅକୁ ଛାଡ଼ି ଏଇ ଜାଗା ଛାଡ଼ି ଏ ରାଜ୍ୟ ଛାଡ଼ି ତୁ ଚାଲେ ଯା। ଦେଖୁଛ ଗো মা মানে আজকাল পিলা টুকিল পেলে ই ধন্দা গোটে চালিছে তা কে কল কল রে লিম্ফল বামুর টুকিল কে নাতেন বল এন্তা মরা মারবি যে রে দেবেন্দ্র হগে হেবু পাল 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 বলো এ বড় রানী সেনাপতি আরে মানে আমার কথা এমনি বলছিবে বুঝিবেনি আরে হে রোমিও স্যার আরে দেখো ঝগড় আরে আরে মারো তাকে না ফুটা ফুলা মৌলিলা দুঃখ জন গলা দুইটি জীবনে আজি আসিলা অন্ধার লাগি গলা কহ আজি নজর পিবাকু দেলা পুনি লুহর জহর লাগি গলা কহ আজি কাহার নজর পিবাকু দেলা পুনি
ফুটা ফুল মৌলিলা দুঃখ জন গলা ফুটা ফুল মৌলিলা দুঃখ জন গলা দুইটি জীবনে আজি আসিলা অন্ধার লাগি গলা কহ আজি কাহার নজর পিবাকু দেনা পুଣି লুহর জহর লাগি গলা কহ আজি কাহার নজর পিবাকু দেনা পুଣି লুহর জহর ଆଲୋ ଏମାନେ କେବେ ମଧ୍ୟ ମୁଁ ଭଲ ପାଇବାକୁ ବୁଝିପାରିବିନି ନା ଆମକୁ ଏକା ହେବା ପାଇଁ ଦେବେନି ତ ଏକା ହେବା ପାଇଁ ଦେବେନି আলো এ বড় রানী সেনাপতি ওরে কোন দেখুছ হে রমিও ওরে কোন দেখুছ বে আরে মারো তাকো কহিବାକୁ ଥିଲା ଆଜି ତା ମନର କଥା କହିବା ଆଗରୁ ଗପ ଅଧା ରହିଗଲା ଗାଇବାକୁ ଥିଲା ଆଜି ମିଳନ ସଙ୍ଗୀତ ଗାଇବା ଆଗରୁ ତାର ସୁର ହଜିଗଲା লিভিযায় সবু রঙ্গ দেহ আজি নিস্তরঙ্গ লিভিযায় সবু রঙ্গ দেহ আজি নিস্তরঙ্গ সাগর বিহুনে আজি উঠে না জুয়ার লাগি গলা কহ আজি কাহার নজর পিবাকু দেলা পুଣି লুহর জহর লাগি গলা কহ আজি কাহার নজর পিবাকু দেলা পুଣି লুহর জহর ବହୁତ ହେଲେ ମରିଯିବ ସାର୍ ଆମକୁ ଖରିଆର ପୋଲିସ ବାନ୍ଧିକି ନେଇଯିବ ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରି କହୁଛି ମୋତେ ମତନଙ୍କ ପାଖକୁ ଯିବା ପାଇଁ ଦିଅନ୍ତୁ ମୋତେ ମତନଙ୍କ ପାଖକୁ ଯିବା ପାଇଁ ଦିଅନ୍ତୁ এ বাবু ওরে বুড়ি মো ছতনুর না ধরিলবে ওরে মো ছতনুকে প্রেম করিবার কোন তোর ওকাদ ଅଛି কি বে ହେଲେ କାହିଁକି দেই পারিবো তো মা কো পরিচয় তু দেই পারিবো কহি পারিবো তো বাপাঙ্ক ঠিকনা তু কহি পারিবো ଆରେ ହଁ ମୁଁ ଦେଇପାରିବି ଦେଇପାରିବି ମୋ ଅସଲ ପରିଚୟଟା ଉଦୟନଗର ନରେଶ ରାଜା ବିଜୟସନଙ୍କ ଜ୍ୟେଷ୍ଠ ପୁତ୍ର ତଥା ମା ସ୍ୱରୂପାଙ୍କ ଏକମାତ୍ର ପୁତ୍ର ମୋ ନାମ ହେଉଛି ତନ୍ମୟ নো ওরে মো তোতে বারম্বার কহি সারিছে তু কেবলে রাজা বিজয়সুরঙ্কর নিজ ঔরসরে জন্মিত পুত্র নহ তু হচ্ছু গোটে বালিত পুত্র ନାଇଁ ଆଉ ସତ କହିବାକୁ ଗଲେ ତୁ ହଉଛୁ ଗୋଟାଏ ଜରଜ ସନ୍ତାନ ନାଇଁ ଆଉ ତୋ ପରି ଗୋଟେ ଜରଜକୁ କେବେ ହେଲେ ମୁଁ ଚାମାତା ରୂପରେ ଗ୍ରହଣ କରିପାରିବିନି ମୁଁ ତୋତେ ଭଲରେ ଭଲରେ କହୁଛି ଏଇ ଜାଗା ଛାଡ଼ି ଏଇ ରାଜ୍ୟ ଛାଡ଼ି ତୁ ଚାଲେ ଯା ନା ମୁଁ ମୋ ଭଲ ପାଇବାକୁ ଛାଡ଼ି କୁଆଡ଼େ ଯିବିନି ମୋ ତନକୁ ଛାଡ଼ି ମୁଁ କୁଆଡ଼େ ଯିବିନି ଆରେ ରମିଳ ଏଇ ଶୁଣଟା ଏମିତିରେ ବୁଝିବନି ତାକୁ ଏମିତି ବାଟ ମାରୁଛେ ନାଇଁ ସେ ଯେମିତି ପୁଣି ରାଜ୍ୟକୁ ଆସିବ ସେ ଆଉ ମନେ ପକେଇ ପାରିବନି ଆରେ ତାକୁ ମାଟ ମାରି ମାରି ଏଇ ରାଜ୍ୟରୁ ବାହାର କରିଦେ ଆରେ ମାର ତାକୁ